ମୋ ନାନୀ କହିଲା ଇଏଟା ଟି ସିଏ ଦେଇଛି। ମୁଁ କହିଲି ତା ନାଁରେ କିଏ ଥିବ ଟି ସିଏ ଦେଇଛି ମାନେ ସନ୍ଦେହ ପୁରା। ଏଇଖିଣି ନାନୀ ଭାଇନା ଯାଇଛନ୍ତି ଗୋଟେ ମାର୍କେଟ। ତାପରେ ମୁଁ ଗୋଟେ କଲ କରୁଛି ପୁରା ତୁ କଣ ଟି ଦେଇଛି? ହାଁ କଣ ଟି ଦେଇଛି? ହଁ କଣ ଟି ଫଟୋଟା କି? ଡିପିରେ ଯୋଉ ହଁ ଡିପିରେ ମୁଁ ଟି ଦେଇଛି ନାଇଁ ତ ଦେଇଥିଲ ସେଟା କଣ ମମି ଧରିଥିଲା। ତମେ କଣ ଦଉଛି ଗୋଟେ ମୋବାଇଲ मला ସିଏ ଏବଂ କରିବନି ସେ ଅଜବ କଥା କହିଲେ ମୁଁ କଣ କରିବି। ଆଉ ଦବ ତ ଜାଣିବେ ଆଉ କଣ ଅସୁବିଧା ହଉଛି। ପ୍ରୋବ୍ଲେମ କଣ ହଉଛି? କିଛି ନାହିଁ କହୁଛି ମୋ ଭାଇନା କହୁଛି କୁଆଡେ କଥା ହଉଛୁ। ମୁଁ କହିଲି ହଁ ତମେ ଦେଖିଥିଲ ଦେଖିବା ବାହାର କରିଦେଲ କୁଆଡେ କଥା ହଉଛି ଯେ ଦେଖିଥିଲ ତ କହିଦଉଛ ଆଉ। ତାପରେ ଆମର ଏଇ ପରୀକ୍ଷା ଚାଲିଛି ଟିକେ ତ ଖାଲି ରାତି ମାରି କିଛି କହୁନି। ମୋ ମାମାକୁ ଯାଇ କଥା ଯାଇକି ମୋ ମାମା ଯାକ ପଳେଇଛି କଥା। ଆଉ ଏଠି ମୋ ମାଇଁ ବି ଅଛନ୍ତି। ଡିପିଟି ଦେଲା ଯେ କହିପାରୁନ ସିଏ କଣ ଦେଲା ମୋ ନାନୀ ପାଇଁ ମୋ ଭାଇନା ଭଲ। ମୁଁ ଫାଷ୍ଟରୁ କହିଛି ହେଲା ତାର ମୋର ଆସି ପଟେନି। ମୁଁ କେବେ ବି ସେମାନେ ଟିକେ ଗୋଟେ ଆଉ ସାଙ୍ଗସାଥି ହେଇକି ଆମେ ପାଠ ପଢୁଛୁ। ପୁଅ ପିଲା ସାଙ୍ଗସାଥି ରାସ୍ତାରେ ଯଦି ପାଇବେ କଣ ଟିକେ ପଚାରିଲେ କହିବେ ସେ କିଏ। ମୁଁ କହିଲି ତମେ କଲେଜ ଯାକେ ଯାଇନ ଆହୁରି ଜାଣିବ କଣ। ପଚାରିବେ ଆଉ ସେମିତି ହେଇଛି ତାହେଲେ। କଣ ଧରିଲାନି ସବୁବେଳେ ନା କଣ ମାରିଲା ନେଇକି? ହଁ ମୋବାଇଲ ଫୋନ ଆଇଲେ ସିଏ ଉଠେଇବେ। କଣ ଏତେ ସ୍ପିଡ କରୁଛନ୍ତି? କହିଲା ଆମ ଗାଁରୁ ଗୋଟେ ପଳେଇଲା ତ ତାପରେ କହିଲା ଆଉ ସେଠି ଯଦି ହବୁ ଆଉ ଘରେ ଲୋକ ହସିବେ। କଣ ଅଛି ତମେ ତ ପଳେଇ ଆଇଛ ଆଉ ପଳେଇଲେ କଣ ହେଇଯାଉଛି କହିଦେଲୁ। ସେ କାଷ୍ଟ ଯାଇଛ ନା କାଷ୍ଟ ଖାଇଯାଉଛି ହେଲା କି ଡାହାର ଆଉ ସେଇଥିପାଇଁ ଲୋକ ଆସିବେ ନା। ମୋ ଭାଇନା ଫୋନ କଲା ନା। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍